ଏକ ଏକ ଦୁଇ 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 ଏଠି ଦିଶୁଛୁ ନା ତୁଇ ସେତି ସେମିତି ଆଉ ଟିକେ ପଛେଇକିରି ତୋର ମୁହଁ ଦିଶୁ ନାହିଁ ଆଉ ଟିକେ ପଛା ଏକ ଏକ ଦୁଇ ତିନି ଆଠ ନଅ ଦଶ ଆଗରେ ତିନି ଆଠ ନଅ ଦଶ ଦି ଏବେ ଥେ ଦି କ ଟୁ ଏ ଏ ବି ବି ସି ଏ ବି ଖେଳେ ଏବେ ଥିରି ଏ ଦୁଇ ତିନି ଆଠ ଏ ବି ସି ଡି ଏ ବି ମୋର ଘରେ କହୁଛି ଏ ବି ସି ଡି ଇ ଏଫ ଏଫ ଜି ଏଚ୍ ଜି ଏଚ୍ ନା ଡାକୁ ତ ଏ ବି ସି ଡି ଇ ଏଫ ଖାଇଦିଅ ପୁଙ୍କି ପୁଙ୍କି କେମିତି କରି ଗଛଟା ନଷ୍ଟ ହେଲା ଆଉ କି ବେଙ୍ଗାଲରେ ହାତଟା ଦେଇକି ବସିଛୁ କି ବେଙ୍ଗାଲରେ ହାତଟା ଦେଇକିରି ବସିଛୁ ପାଠ ପଢିବୁ ପାଠ ପଢିବୁ ହଁ ରାଜ